ନମସ୍କାର ଦର୍ଶକ ବନ୍ଧୁ, ମିଷ୍ଟର ସୁଧାଂଶୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ସକାଳୁ ସକାଳୁ ମା ଆସି ଆମକୁ ନିଦରୁ ଉଠାଇ ଦେଲେ। କହିଲେ, ଗୋଟେ ନୂଆ ଜିନିଷ ଦେଖିବା ଆସ। ଆମକୁ ତ ନିଦ ପ୍ରବଳ, ନିଦ ଭାଙ୍ଗୁନଥାଏ। ତଥାପି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ଧଡ଼ପଡ଼ ହୋଇ ନିଦରୁ ଉଠି ଦୌଡ଼ିଲୁ ମାଆଙ୍କ ସାଙ୍ଗରେ। ମା ଆମକୁ ମନ୍ଦାର ଗଛ ପାଖକୁ ନେଇଗଲେ। କହିଲେ, ଦେଖ, ଗୋଟେ ଅଜବ ଜିନିଷ। ଆମେ କହିଲୁ, ଏଇଟା କି ଅଜବ ଜିନିଷ? ମନ୍ଦାର ଗଛରେ ତ ମନ୍ଦାର ଫୁଲ ଫୁଟିଛି, ଏଥିରେ ଅଜବ ଜିନିଷ କ'ଣ? ମା କହିଲେ, ନା, ଦେଖ, ହଳଦିଆ ମନ୍ଦାର ଗଛରେ କିପରି ନାଲି ଫୁଲ ଫୁଟିଛି, ଟିକେ ଲକ୍ଷ୍ୟ କର। ଆରେ, ସତ କଥା ତ! ଆମେ ନାଲି ଫୁଲକୁ ଜମାରୁ ବି ଲକ୍ଷ୍ୟ କରିନଥିଲୁ। ହଳଦିଆ ମନ୍ଦାର ଗଛରେ କିପରି ନାଲି ଫୁଲ ଫୁଟିଛି? ସତରେ ଏ କେଡ଼େ ବିଚିତ୍ର କଥା! ହଳଦିଆ ମନ୍ଦାର ଗଛରେ ନାଲି ମନ୍ଦାର ଫୁଲ ଫୁଟିବା ତ ଅସମ୍ଭବ କଥା। ଏ ଅସମ୍ଭବ ସମ୍ଭବ ହେଲା କେମିତି? ସେ ଯାହା ବି ହଉ, ହଳଦିଆ ମନ୍ଦାର ଗଛରେ ତ ନାଲି ଫୁଲ ଫୁଟିଛି। ଦେଖନ୍ତୁ, ଆପଣମାନେ ବି ଲକ୍ଷ୍ୟ କରିପାରୁଥିବେ କିପରି ହଳଦିଆ ମନ୍ଦାର ଗଛରେ ନାଲି ମନ୍ଦାର ଫୁଲ ଫୁଟିଛି। ଗଛର ମୂଳକୁ ଟିକେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଟା ହେଉଛି ହଳଦିଆ ମନ୍ଦାର ଗଛ। ତା ଦେହରୁ ଛୋଟ ଛୋଟ ଶାଖା ମାନେ ବାହାରିଛନ୍ତି। ଏକର ସାଇଡ଼ରେ ଦେଖନ୍ତୁ, ଏଟା ହେଉଛି କମଳା ଗଛ। ଆଉ ଆଖପାଖରେ ଆଉ କିଛି ଗଛ ବି ନାହିଁ। ଏଥିରୁ ଆପଣ ଜାଣିପାରୁଥିବେ କି ସତତିଆ ହଳଦିଆ ମନ୍ଦାର ଗଛରେ କିପରି ନାଲି ମନ୍ଦାର ଫୁଲ ଫୁଟିଛି। ହଳଦିଆ ମନ୍ଦାର ଗଛରେ କାହିଁକି ନାଲି ମନ୍ଦାର ଫୁଲ ଫୁଟିଛି, ମୁଁ ତ ଜାଣିନି। ଯଦି ଆପଣମାନେ ଜାଣିଥାନ୍ତି, ଦୟାକରି କମେଣ୍ଟରେ କୁହନ୍ତୁ। ହଳଦିଆ ମନ୍ଦାର ଗଛରେ କାହିଁକି ନାଲି ମନ୍ଦାର ଫୁଲ ଫୁଟିଛି, ଏହାର କାରଣ ଜାଣିବା ପାଇଁ ମୁଁ ବହୁତ ଉତ୍ସୁକ। ଯଦି ଆପଣ ଜାଣିଥାନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ଆପଣଙ୍କ ଉତ୍ତର ଅପେକ୍ଷାରେ ରହିଲି।